ବହୁତ ହେଇଗଲା, ଏବେ ଯଦି ନବୀନ ଘରକୁ ନ ଫେରନ୍ତି ତାହେଲେ ମୁଁ ମରିଯିବି, ଆତ୍ମହତ୍ୟା କରିଦେବି। ମୁଁ ତ ବଡ଼ ଭାଇ ତତେ କଥା ଦଉଛି, ଯାହା ବି ହେଲେ ମୁଁ ରବିନ୍ଙ୍କୁ ଘରକୁ ଫେରେଇକି ଆଣିବି। ସୋମବାରରୁ ଶନିବାର ରାତି 9ଟା। ଦେଖ ମୁଁ ହାତ ଝୁଡି ନେଉରା ହଉଛି, ପ୍ଲିଜ ଘରକୁ ଫେରି ଚାଲ। ତମେ ନ ଫେରିଲେ ରିୟା ମରିଯିବ। ଭଲ କଥା, ତାକୁ ମରିବାକୁ ଦିଅ। ତାରା ତାରିଣୀ ସୋମବାରରୁ ଶନିବାର ରାତି 9ଟା।